नमस्कार आम स्वतंत्र उपस्थापना मतांतर को स्वागत करीमा धर्मशाला पर बड़चणा चली माफिया राज एवं सबुठ बड़ कथा चर्चा को आसी वर्तमान धर्मशाला विधायक प्रणव बलवंत राय बड़चणा विधायक अमर शतपथी और ता भितर टाणी ही आसी सांसद शर्मिषा सेठी सबुठ बड़ कथा हूँ ये राजनीतिक नेता छत्र छाय तले माफिया माने लुटी चली मोरम एवं समर्पित हो जाती रामको को सबू देखि नीरव साजिश जिला प्रशासन मुहरें जमती तुंडी बंधाई तहसिलदार कहते हैं कौन से अभियोग नहीं कौन से घटना नहीं से किसी जाणी ना कि प्रश्न उठू मोरम कह जदि प्रकृत में कौन सी घटना ना अभोग अस्वीकार करहसिलदार ताले चली कौन स्थानीय लोक जहाँ अभियोग करते कौन से कथा सत्यता ना प्रसंग में आलोचना करवा आम सहित रही आमर स्वतंत्र आलोचना नाम रही रामको को समर्पित हो आलोचन आम सहित रही बर्तमान पूर्वतन प्रशासनिक अधिकारी बसंत दत्त आम सहित पर जोड़ी हे अमर नायक बीजेपी राज्य संपादक आम साथ चेस्टा कर जोड़ी हेपाई तहसिलदार को दर्पण तहसिलदार को जी कि अभियोग को खंडन करते निश्चित भाव में चेस्टा कर भी प्रतिक्रिया नापी तेज सीधे दत्त प्रथम आपको जीवाई चाहिए आप जो प्रशासनिक अधिकारी दक्ष प्रशासनिक अधिकारी आपणकर अनेक अभिज्ञता थी जितेबले एभली कौन सी घटना सामना को आसे खासकर जो लघु खनिज द्रव्य रही पदार्थ रही जितेबले तार लुट चले माफिया मैंने तार राज चल था तो प्रकृत में कौन सी स्थानीय विधायक व राजनीति नेतांकर कौनसी प्रकार संप्रक्ति नथाय ना जिला प्रशासन जानी सुनी चुप रुहे केवल घटना को माने अवॉइड करिबा पाई हेलो ए जिनिस जहां चली छी ये आज ही चली दी सब दिन चालू थुला आम समय रे बहुत कम थिला एबे तहा बहुत बढ़ी जाय छी ये जिनस निर्भर करुच्ची प्रशासनिक अधिकारी मानकर तत्परता उपरे आपन टिके आगुरु कहुतले दर्पणी तहसीलदार कहले जे मो मो नजर को आसी नाही दुर्भाग्यजनक तांको ए जणे प्रशासनिक अधिकारी कर तहसीलदार हिसाब रे तकर दायित्व होची से याको बुली के देखिबा तदारक करिबा खबर नबा कोठी लूट होची न होची कोन असुविधा होची सुविधा होची कारण मीना माइनर मिनरल एक्टर अधिकारी होचंती तहसीलदार तहसीलदार जदि जानिबे कहिबे जे मोर नजर को आसी नाही ये दुर्भाग्यजनक तेणु ये लूट को संभालिया पई हेले प्रशासनिक अधिकारी तत्परता स्थानीय नेता मानंकर सहयोग एवं जेतेबेले डिटेक्ट होची तांको कठोर दंडरो दंडित करिबा जदि किछि नाही लूट हबो दंडित किए कर दत्त कारण ये तो अभियोग हो कि जो जी प्रशासन स्थानीय प्रशासन एवं नेता मिली भगत रही तो सब कथा चली से तो कौटे कह जाए गोटे ओडिया ढग अच्छी कि जदि बाड़ फसल खाए तो फसल को सुरक्षा दबो किए जो मैंने सुरक्षा दबा कथा से हाथ में हाथ मिसाई एभली लुटराज करेंगे तो सुरक्षा किए क्या दब किए क्या विरोध में कार्यानुषान नब आम बर्तमान अंधार गली रे चलीचु आलोकर प्रदीप बर्तमान आमको देखा जाऊनि सब लोटतरा प्रशासन तले होची एवं जे दंड दबा कथा से संपृक्त रहउचंती दुखर कथा जे मु केबे खबर का जे देखला बळे आपनकर टीवी नजर देखला बळे प्रशासनिक अधिकारी माने कोडी धरुचंती कोन करुचंती कोठी तदारक करुचंती नजर को जते आसु नाही लोटतराज हबार खबरटा साधारण लोक बेस आसारण लोक रोक पार्टी जिते बड़े प्रशासन कहीं रोक पार नहीं साधारण लोक आपत्ति करी कह जाए जे आम नजर को आसी ना प्रश्न घेर को सन्देह घेर को आम साथ जोड़ी अमर नायक बीजेपी राज्य संपादक सीत नायक आपको स्वागत करोचना सीत नायक जो भाई भाव में बर्तमान देखिए धर्मशाला पर बड़चणा और रामको को जो भाव में समर्पित हो जाए जो लघु खनिज द्रव्य जो हिसाब से लुट चली माफिया राज देखा मिली आश्चर्य कथा तहसीलदार कहते से विषय में अवगत नहां बिना अनुमति से सब घटना चलती खाली से नुह एम दृश्य आ खाली जी मोरम लुटा चली छी ता नुए भोजी भात मांसर भी आसर चली छी से जाकरे देखन तो ए कथा को आज तहसीलदार खंडन करबा अत्यंत दुर्भाग्यजनक
तहसीलदार महोदय को मार्च मासरु एवं अप्रैल मासरु संस्था प्रिय रंजन नंद नामक जन रेलवे कंट्राक्टर को माइनर इरिगेशन डिपार्टमेंट 20 मार्च 2020 अनुमति देइतला जे माइनर इरिगेशन कोलसाई माइनर इरिगेशन प्रोजेक्ट को एक्सकैवेट करबा पई एवं कोनोसी टारे उल्लेख नथिला जे उत्तोलित पदार्थ उत्तोलित मोरंग को नहीं करी सीतनायक सुनी पाछनी मो कथा सीतनायक आ भीतर आउडे बड़ प्रश्न उठुची कि ए सब घटना रे राजस्व मंत्री चुप रहिबा एमिति भी चर्चा हेउची कि भलो बंधु हुए त तांकर जेतु बड़ चुनाई पो धर्मशाला विधायक सेथि पई घटना को से अवॉइड करछन्ती कि कोनसे मंतव्य दउ नाती कि कारण मंत्री तो सब बेले लघु खनिज द्रव्यर सुरक्षा कथा कहउछन्ती तबे ए घटना रे काहे कि से चुप रहिछन्ती देखंतो तहसीलदार महोदय बड़चणा विधायक एवं प्रशासनिक अधिकारी माने विशेष करी तहसीलदार महोदय ए विषय रे संपूर्ण अवगत अछंती ग्रामवासी कोलसाई ग्रामवासी माने मे मासरे सेही एही उक्त कंपनी को काम करै देइ नथिले सीता नायक टिके आपण के अटके भी आपण मध्ये सुनंतु प्रतिक्रिया हम साथ रे जोडी छंती वर्तमान दर्पण तहसीलदार जोडी छंती हम साथ रे बरनेंदु महंती सीता महंती आपण को स्वागत करछि अर्गस रु कोछि सीता महंती आपण को नारे जो अभिजोग आसी कि रामको को जो भाव में समर्पित हो जिला प्रशासन मुहरे तुंडी बांधि बसी मोरम जो लूट चली लघु खनिज द्रव्य आपड़ कौन कि आप संपर्क में जाणी ना आप बिना अनुमति रही प्रकृति में आज जाणी ना कि कथ को लुचाप चेस्टा कर प्रसंग को एड़ाई जाई छंती प्रसंग को संपूर्ण भाव एड़ाई गले बरनेंदु महांती जे दर्पण तहसीलदार सब किछि ठीक ठाक चली से किछि जानी नांती जदि अभियोग आसी घटनार तदंत करा जेबो बोली कहिछन सीता नायक आपण सुनुथिले दर्पण तहसीलदार को प्रतिक्रिया प्रतिक्रिया रो आपण कोन लागो छि निश्चित भाव रे से प्रश्न को संपूर्ण भाव एड़ाई जाई छंती दर्पण तहसील अधीन रे जेतिकी बेइन काम होउची सब बेइन काम तहसीलदार महोदय का गोचर नॉलेज भीतर होउची आपण जानी रखिबा दरकार मे मास रे ग्रामवासी माने तहसीलदार महोदय को जणैतिले मु व्यक्तिगत भाव रे जणैतिले एवं ग्रामवासी माने एही कंपनी को काम करै दै नथिले 20 मसिया रो मार्च मास रे थिबा अनुमति आज 21 मसिया रो मार्च मास रे उत्तोलन उत्तोलित करा जाउची मु गला खाली एसपी महोदय को भेटिला परे पुलिस प्रशासन तत्पर हेकरी मेसिन जबत करितला एवं सेटिकार दुई जन ऑपरेटर को अरेस्ट करितला तहसीलदार महोदय कथा को एड़े जीवा को जाई कहउछन्ते माइनर इरिगेशन परमिशन देइतला आपण जानि रखिबा दरकार माइनर इरिगेशन रो विभागीय अधिकारी को जतबे आमे पचारिलु से कहिले आमे जतकी जेबे परमिशन देइतलु से परमिशन डिबार करि गलानी परमिशन आउ नाही बेन बाबरे कंपनी ताडुची तेनो तको बंद करबा पई आमे मध्ये लेखिके दैछु ताली कंपनी रे साहस केमति राज्य रो राजस्व जो संपद रहिछि खनिज द्रव्य जो रहिछि लघु खनिज द्रव्य ये बिना अनुमति रे केमिति उत्तोलन करछि कहा प्ररोचना रे तले साहस के दउछि कंपनी रो अधिकारी को सुरक्षा दउछि के कहा अनुमति रे कंपनी ताले एबली जो लघु खनिज द्रव्य को ताडी नै जाउछि आगे देखन तो 25/11 रे दर्पण तहसील रे 25/11/2020 रे दर्पण तहसील रे 6टी खादान रो 6टी सैरात्र नीलाम हेतला 3टी मुरम खादान एवं 3टी बाली किंतु दुख परितापर विषय ए जो उक्त कंपनी जो जागरु ताडुची माइनर इरिगेशन विभाग रो एक क्षुद्र जलसचन प्रकल्प रु ताडीकिरी जल राजस्व विभाग रो अधिकारी मानक सहित मिली भगत रे एवं बड़चणा विधायकंकर किछि चला चामुंडा प्ररोचना रे ए तथा दिन दहाड़े चलुची मु धन्यवाद देवी जनसाधारण को प्रतिवाद कले एवं प्रशासनिक अधिकारी मानकर निशा खसई देइछंती।
ଆଜି ବନ୍ଦ କରିବାକୁ ବାଧ୍ୟ ହେଇଛି ମାଇନୋରିଟି ଏଜୁକେସନ ବିଭାଗର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏବେ ଏବେ ଥାନା ଅଧିକାରୀଙ୍କୁ ଚିଠି ଲେଖିଛନ୍ତି ଯେ ଉକ୍ତ କମ୍ପାନୀକୁ ଆମେ ବନ୍ଦ କଲୁ ବୋଲି। ମୋର ପ୍ରଶ୍ନ, କିଏ ଅନୁମତି ଦେଇଥିଲା? କା ସାହସରେ ସେଠୁ ପରମିସନ ଟ୍ରାନଜିଟ ପରମିଟ ନ ଥାଇକିରି ଉକ୍ତ କମ୍ପାନୀ ବହୁଥିଲା? ତାହେଲେ କାହାର ଚାପ ପଡୁଛି? କାହା ଚାପ ଆଖିରେ ଜିଲ୍ଲା ପ୍ରଶାସନ ମୁଣ୍ଡ ନଉଛି? ସେତ ନାୟକ ନିଶ୍ଚିତ ଭାବରେ ବଡ଼ଚଣାର ବିଧାୟକଙ୍କର ତାଙ୍କ ଆଗଧାଡିର ଲୋକମାନଙ୍କର ସମ୍ପୃକ୍ତି ଅଛି, ବିଜୁ ଜନତା ଦଳର ବଡ ପଣ୍ଡା ମାନଙ୍କର ସମ୍ପୃକ୍ତି ଏଥିରେ ଅଛି, ନହେଲେ ଏତେ ବଡ ସାହସ ସେ କରିନଥାନ୍ତେ। ତାହେଲେ ସେ ତ ନାୟକ ଯୋଉ ଜନପ୍ରତିନିଧି ରହିଛନ୍ତି, ବିଧାୟକ ହୁଅନ୍ତୁ କି ସାଂସଦ ହୁଅନ୍ତୁ, ଲୋକମାନେ କହୁଛନ୍ତି ସେ ବିଧାୟକଙ୍କ ପାଖକୁ ଯାଇଛନ୍ତି, ସାଂସଦଙ୍କ ପାଖକୁ ଯାଇଛନ୍ତି, ଜିଲ୍ଲା ପ୍ରଶାସନ ପାଖକୁ ଯାଇଛନ୍ତି, କିନ୍ତୁ ସବୁ ଜାଗାରୁ ନିରାଶ ହେବା ପରେ ସେମାନେ ଏଭଳି ସ୍ୱର ଉତ୍ତୋଳନ କରୁଛନ୍ତି। ତାହେଲେ ଏମାନେ ଯୋଉ ଜନପ୍ରତିନିଧି ରହିଛନ୍ତି, ଏମାନଙ୍କ ନିଜର ପ୍ରତିପତ୍ତି, ନିଜର ସମ୍ପତ୍ତି, ନିଜର ପାୱାର ବଢ଼ାଇବା ପାଇଁ ଏଭଳି ମାନେ ଏଭଳି ପଦପଦବୀକୁ ଆସୁଛନ୍ତି କି? ନା ପ୍ରକୃତରେ ଲୋକଙ୍କ ସେବା କିଛି ରହିଛି? ଯଦି ଲୋକଙ୍କ ସେବା ମନୋବୃତ୍ତି ରହିଛି, ତାହେଲେ ସାଧାରଣ ଲୋକଙ୍କର ଏଥିରେ ଫାଇଦା କ'ଣ ହେଉଛି? ଏଥିରେ ତ କମ୍ପାନୀକୁ ଫାଇଦା ହେଉଛି। ଦେଖନ୍ତୁ ଆଉ ଗୋଟିଏ ଦିଗକୁ ମୁଁ ଯାଉଛି, ଅକ୍ସନ କରିକିରି ଆଖିଠାର ମାରିଲା ଭଳିଆ କାଗଜ ପତ୍ରରେ ଅକ୍ସନ କରି ଦିଆଗଲା, ଏପର୍ଯ୍ୟନ୍ତ ଅକ୍ସନ ଯୋଉମାନେ ନେଇଛନ୍ତି ତାଙ୍କୁ ଅନୁମତି ଦିଆଗଲା ନାହିଁ। ଚୋରାରେ ଏହି କମ୍ପାନୀକୁ ଅନୁମତି ଦିଆଯାଇଛି ପ୍ରଶାସନିକ ଅଧିକାରୀ, ରାଜନେତା ଏବଂ ଏହି କମ୍ପାନୀର ଟ୍ୟାସିଟ ଅଣ୍ଡରଷ୍ଟାଣ୍ଡିଂରେ ବର୍ତ୍ତମାନ ଚୋରା ମୋରମ ତଡା ଯାଇକିରି ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିବା ପାଇଁ ମସୁଦା କରାଯାଉଥିଲା ଏବଂ ବହୁ ମାତ୍ରାରେ ମୁରମ ଚୋରା ଯାଇଛି। ତାହେଲେ ବିଧାୟକ ଏବଂ ସାଂସଦଙ୍କର ଏ ରାମକୋ ପ୍ରୀତି କାହିଁକି? ସିତ ନାୟକ କଣ ଲାଗୁଛି ଆପଣଙ୍କୁ ଏ ରାମକୋ ପ୍ରତି ଯୋଉ ଏତେ ଭଲ ପାଇବା, ରାମକୋ ପ୍ରୀତି କାହିଁକି ହଠାତ୍? ଯାହାକୁ ନିଲାମ ବି ଦିଆଯାଇନି, ବେଆଇନ ଭାବେ ସେ ମୁରମ ଚୋରି କରୁଛି, କିନ୍ତୁ ଏଠି ରାଜସ୍ୱ ବିଭାଗ ଚୁପ୍, ରାଜସ୍ୱ ମନ୍ତ୍ରୀ ମଧ୍ୟ ଚୁପ୍, ଏଠି କେହି ଉତ୍ତର ଦେବା ପାଇଁ ପ୍ରସ୍ତୁତ ନାହାନ୍ତି କି କାହା ଚାପରେ, କାହା ଅନୁମତିରେ ରାମକୋ ପାଇଁ ଏଭଳି ମୁରମ ଖୋଳା ଚାଲିଛି? ଆପଣ ଆଶ୍ଚର୍ଯ୍ୟ ଏବେ ଶୁଣିଲେ, ରାମକୋ ନାଁରେ ଅକ୍ସନ ଅନୁମତି ଦିଆଯାଇ ନାହିଁ ମାଇନୋରି ଇରିଗେସନ ବିଭାଗର। ପ୍ରିୟ ରଞ୍ଜନ ନନ୍ଦ ନାମକ ଜଣେ ରେଲୱେ କଣ୍ଟ୍ରାକ୍ଟର ନାଁରେ ଅନୁମତି ଦିଆଯାଇଥିଲା, କିନ୍ତୁ ସେ ଅନୁମତି ବେଆଇନ ଭାବରେ, କାରଣ ମାଇନୋରି ଇରିଗେସନ ପ୍ରୋଜେକ୍ଟ ବାହାରକୁ ଇଞ୍ଚେ ଜମି ଯଦି ସରକାରୀ ଜମିରେ ମୁରମ ଯାଏ, ତାହେଲେ ରେଭିନ୍ୟୁ ବିଭାଗର ପରମିସନ ଦରକାର, ତହସିଲଦାରଙ୍କର ପରମିସନ ଦରକାର। ତହସିଲଦାରଙ୍କର ବିନା ପରମିସନରେ ଜଣେ ରେଲୱେ କଣ୍ଟ୍ରାକ୍ଟରକୁ ଦିଆଯାଇଥିବା ଅନୁମତିକୁ ରାମକୋ ଅଞ୍ଚଳରେ ବ୍ୟବହାର କରିବା ନିଶ୍ଚିତ ଭାବରେ କିଛି ବଡ ମସୁଦା ଏଥିରୁ ସୂଚନା ମିଳୁଛି। ମତେ କାହିଁ ଲାଗୁଛି ରାମକୋ କମ୍ପାନୀକୁ ଓଡ଼ିଶାକୁ ଆଣିଥିବା ବାବୁମାନେ, ତୃତୀୟ ମହଲାରେ ବସିଥିବା ବାବୁମାନଙ୍କର ଇଙ୍ଗିତରେ ଏସବୁ ଜିନିଷ ଚାଲୁଛି ଏବଂ ଏହାକୁ ନିଶ୍ଚିତ ଭାବରେ ଯଦି ଉଚ୍ଚସ୍ତରୀୟ ତଦନ୍ତ କରାଯିବ, ୟା ଭିତରେ ବଡ ବଡ ମାଛଙ୍କର ସନ୍ଧାନ ମିଳିବ। ଠିକ ଅଛି, ଆସିତ ନାୟକ ଆପଣଙ୍କ ପାଖକୁ ଯିବି, କିନ୍ତୁ ଆମ ସାଥିରେ ରହିଛନ୍ତି ପୂର୍ବତନ ପ୍ରଶାସନିକ ଅଧିକାରୀ ବସନ୍ତ ତସିତ ଦତ୍ତ। ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା? କାରଣ ଦେଖନ୍ତୁ ଏଠି 5G ରହିଛି, ମାନେ ସବୁ ପ୍ରକାର ଯୋଉ ଦୁର୍ନୀତି ରହିଛି ତାକୁ ରୋକିବା ପାଇଁ 5G ରହିଛି, ତ ଏଇ କେସ୍ ଯେତେବେଳେ ସାମ୍ନାକୁ ଆସିଛି, ଏଠି 5G କ'ଣ କରୁଛନ୍ତି? ମୋର କହିବା କଥା, 5G ସାହାଯ୍ୟ କରିବା ପାଇଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି। ଏ କ୍ଷେତ୍ରରେ ତହସିଲଦାର ହେଉଛନ୍ତି ମାଇନର ମିନେରାଲର କମ୍ପିଟେଣ୍ଟ ଅଥରିଟି। ଯେଉଁ ଡିପାର୍ଟମେଣ୍ଟ କାହାକୁ ଅର୍ଡ଼ର ଦେଲେ ମଧ୍ୟ ସେ ତହସିଲଦାରଠୁ ପରମିସନ ନେବେ ଏବଂ ତାଙ୍କର ଯାହା ଡିପୋଜିଟ୍ କରିବା କଥା ରୟାଲିଟି ଦାଖଲ କରିବେ ଏବଂ ଟ୍ରାନଜିଟ୍ ପାସ୍ ନେବେ, ତାପରେ ଯାଇକି ସେ ଉତ୍ତୋଳନ କରିବେ। ଏ କେମିତି ତହସିଲଦାର ଜାଣିପାରୁନାହାନ୍ତି, ଜାଣିଲା ପରେ ତତ୍ପର ହଉନାହାନ୍ତି? ଯଦି ଲୋକମାନେ କହିଲେ ଜାଣିନଥିଲେ, ତତ୍ପର ହବା କଥା ତହସିଲଦାରଙ୍କ ନିଜେ ଶୁଣୁଥିଲେ ପ୍ରତିକ୍ରିୟା, ସେ କହୁଛନ୍ତି ବିଷୟରେ ଜାଣିନାହାନ୍ତି, ଯଦି ଅଭିଯୋଗ ଆସିଛି ତାହେଲେ ତଦନ୍ତ କରାଯିବ, ଏକଦମ ଖାମଖିଆଲି ଢଙ୍ଗରେ କହିଲେ, ସତ ଯେମିତି କିଛି ବି ହେଇନି। ଗୋଟିଏ ଛୋଟ ଛୋଟ ତହସିଲ କରାଗଲା, ଗୋଟିଏ ବ୍ଲକ ଏରିଆକୁ ଗୋଟିଏ ତହସିଲ କରାଗଲା, ଯଦି ସେଥିରେ ସେ ଜାଣିପାରିବେ ନାହିଁ ଛୋଟ ଏରିଆ ଭିତରେ ତାଙ୍କର କ'ଣ ଚାଲିଛି, ତାହେଲେ ସେ କ'ଣ କରୁଛନ୍ତି? ଉପରେ କାହାର ସହଯୋଗ ଅଛି ମୁଁ କହିପାରିବିନି, କିନ୍ତୁ ମୁଁ ପ୍ରଶାସନିକ ଅଧିକାରୀଙ୍କ ଦାୟିତ୍ୱ ଦେବା ପାଇଁ ଦାୟୀ କରିବାକୁ ଚାହୁଁଛି ଏଇଥିପାଇଁ ଯେ ତହସିଲଦାର, ସ୍ଥାନୀୟ ପ୍ରଶାସନ, ଏଥିପାଇଁ ତ ସମସ୍ତେ ଦାୟୀ। ଯଦି ଘଟଣା ବିଷୟରେ ଜାଣିନାହାନ୍ତି, ରାମକୋ ପାଇଁ ମୋରମ ଖୋଳା ଚାଲିଛି, ତା ପୁଣି ବେଆଇନ ଭାବରେ, ତ ଏଠି ତ ସମସ୍ତେ ଉତ୍ତରଦାୟୀ। ତାହେଲେ ସେ ତ ଦତ୍ତ ନିଶ୍ଚିତ ନିଶ୍ଚିତ ଦାୟିତ୍ୱ ସମସ୍ତଙ୍କର, ଇଏ ପବ୍ଲିକ ପ୍ରପର୍ଟି, ଇଏ ସରକାରଙ୍କ ଧନକୁ ଲୁଟ୍ କରାଯାଉଛି,
ଦିନ ଦ୍ୱିପହର କରାଯାଉଛି କିନ୍ତୁ ତାକୁ ଦେଖାଯାଉ ନାହିଁ, ଏହା ଯଦି ସତ୍ୟ ଘୋର ଦୁଃଖଦାୟକ। କିନ୍ତୁ ଆଶ୍ଚର୍ଯ୍ୟର କଥା ସେତ ତତ ଏମାନେ ଏଇ ଯେଉଁ ମାଫିଆ ମାନେ ରହିଛନ୍ତି, ଯେଉଁ ଲୁଟରାଜ କରୁଛନ୍ତି ମାଫିଆ ମାନେ, ଏମାନେ ପୁରା ଏକଦମ ବିଧାୟକ ସାଂସଦଙ୍କ ଛତ୍ରଛାୟା ତଳେ ରହିଛନ୍ତି, ଯାହାଫଳରେ ତାଙ୍କ ଦେହରେ ହାତ ମାରିବା ବି ଏକଦମ ଅସମ୍ଭବ ଏବଂ ଏମାନେ ପୁରା ଏକଦମ ଖୁଲମ ଖୁଲା ଲୁଟି ଚାଲିଛନ୍ତି। ସେଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ କି ଯେଉଁମାନେ ସ୍ଥାନୀୟ ରହିଛନ୍ତି ଜନପ୍ରତିନିଧି, ସେମାନେ ଏଭଳି ଦୁର୍ନୀତିକୁ ପ୍ରଶୟ କେମିତି ଦେଉଛନ୍ତି? କଥା ଦୁଃଖଦାୟକ ଘଟଣା, ମୁଁ ତ କହିପାରିବିନି କାହା ଇଙ୍ଗିତରେ କାହା ସହଯୋଗରେ ହେଉଛି, କିନ୍ତୁ ମୁଁ ସବୁବେଳେ ପ୍ରଶାସନ ଅଧିକାରୀକୁ ଦାୟୀ କରେ। ଏଇଥିପାଇଁ ମୁଁ ନିଜେ ଥାଇବେଳା ସେ କାମ କରିଛି, ମୁଁ ନିଜେ ଲିଭେଇଛି ଏ କାମକୁ। ମୁଁ ମଧ୍ୟ ତହସିଲଦାର ଥିଲି, ବାଲେଶ୍ୱର ତହସିଲଦାର ଥିଲି, ଦୀର୍ଘ ଦିନ ଧରି ଥିଲି। ଆମ ସମୟରେ ଏସବୁ ଘଟୁନଥିଲା, ଆଜିକାଲି ଛୋଟ ଛୋଟ ଏରିଆ ହେଇଛି, ତହସିଲଦାର ଜାଣିବା କଥା, ତାଙ୍କର ଗୋଟେ ଡ୍ୟୁଟି ଭିତରେ ରହୁଛି, ଏକ ରାଜସ୍ୱ ହାନି ଗୋଟେ ତାଙ୍କର ରୋକିବା କଥା। ଇଏ ଲୁମ୍ପ ଲୁଣ୍ଟର ଉଲ୍ଲଙ୍ଘନ ହେଇଛି, ନା ନିୟମ ମାନିଛନ୍ତି, ନା ଟୋଟାଲି କଥାରେ କୌଣସି ପ୍ରକାର ପଦକ୍ଷେପ ନିଆଯାଇଛି। ସ୍ଥାନୀୟ ଲୋକ ଅଭିଯୋଗ କଲା ପରେ ବି ଏମିତିକି ତହସିଲଦାର ଏ କଥାକୁ ଟୋଟାଲି ଖଣ୍ଡନ ବି କରିଦେଇଛନ୍ତି। ଆପଣଙ୍କର ତ ନିଜସ୍ୱ ଏକ୍ସପିରିଏନ୍ସ ରହିଛି ସେ ତତ, ଆପଣ ତ ନିଜେ ଜଣେ ତହସିଲ କର୍ମଚାରୀ ରହିଥିଲେ, ଆପଣ କୁହନ୍ତୁ ତ ଏଇ ଯେଉଁ ଘଟଣା ଘଟିଛି, ଯେଉଁଭଳି ଭାବରେ ମୋରମ ଲୁଟା ଚାଲିଛି ଏବଂ ଦର୍ପଣ ତହସିଲଦାର ଯାହା କଲେ, ପ୍ରକୃତରେ ସେଇଟା ସହଜରେ ଗ୍ରହଣଯୋଗ୍ୟ କି? ନା ନା ନା, ଗ୍ରହଣ କରିହେବନି। ତାଙ୍କର ଏଇଟା ଡ୍ୟୁଟି, ଲ୍ୟାକ୍ ଅଫ୍ ରେସ୍ପନ୍ସିବିଲିଟି। ତାହେଲେ ଏଥିପାଇଁ ଏଥିପାଇଁ ତାଙ୍କୁ କି ପ୍ରକାର ଦଣ୍ଡ ଦେବାର ଆବଶ୍ୟକତା ରହିଛି, ଯଦି ସେ ଜାଣିନାହାନ୍ତି? ସବୁଠୁ ବଡ଼ ଭୁଲ କଥା, କାରଣ ତାଙ୍କ ଅଧୀନରେ, ତାଙ୍କ ତହସିଲ ଅଧୀନରେ ଏଭଳି ମୋରମ ଲୁଟ୍ ଚାଲିଛି, ଲଘୁ ଖଣିଜ ଦ୍ରବ୍ୟ ଲୁଟ୍ ଚାଲିଛି, କିନ୍ତୁ ତାଙ୍କ ପାଖରେ ଖବର ନାହିଁ, ସେ କୌଣସି ପ୍ରକାର ତଦନ୍ତ ବି କରିନାହାନ୍ତି। ଓଲଟା କହୁଛନ୍ତି କି ଅଭିଯୋଗ ଆସିଲେ ତଦନ୍ତ କରାଯିବ, ତା ଅର୍ଥ କ'ଣ ସମ୍ପୂର୍ଣ୍ଣ ଭାବରେ ଖଣି ଯେଉଁ ଖଣିଜ ପଦାର୍ଥ ଲୁଟ୍ ହେଇଗଲା ପରେ ସେ ତଦନ୍ତ କରିବେ କି? ଯେଉଁ ଲ୍ୟାକ୍ ଅଫ୍ ଯାହା ଆପଣ କହୁଛନ୍ତି କି ଡ୍ୟୁଟିରେ ଯେଉଁ ଅବହେଳା, ସେଥିପାଇଁ କ'ଣ ଦଣ୍ଡ ରହିବା ଦରକାର? ଦଣ୍ଡ ତ ନିଶ୍ଚୟ ଅଛି, ତା ପାଇଁ ସରକାର କଥା ବୁଝିବେ, ସରକାର ବୁଝିବେ କ'ଣ ଦଣ୍ଡ ଦେବେ, କାରଣ ଯେଉଁଭଳି ଭାବରେ ପ୍ରଶାସନିକ ଅଧିକାରୀ ତାଙ୍କ କାର୍ଯ୍ୟରେ ଅବହେଳା କରିଥିବା କଥା ସାମ୍ନାକୁ ଆସୁଛି ଏବଂ ସ୍ଥାନୀୟ ଲୋକ ଯାହା ଅଭିଯୋଗ ବି କରିଛନ୍ତି। ସୀତ ନାୟକ, ଆପଣ ରହିଛନ୍ତି ଆମ ସହିତ, ଆପଣ ଶୁଣୁଥିଲେ ସେ ପୂର୍ବତନ ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା କି ସେ ସିଧାସଳଖ କହୁଛନ୍ତି କି ଏଥିରେ ପ୍ରଶାସନିକ ଅଧିକାରୀମାନଙ୍କ ଦାୟିତ୍ୱରେ ଅବହେଳା ରହିଛି। ଯଦି ସେ ଜାଣିନାହାନ୍ତି, ନିଶ୍ଚିତ ଭାବରେ ଏଇଟା ତାଙ୍କର ଅପରିଣାମଦର୍ଶିତା, ତାଙ୍କ କର୍ତ୍ତବ୍ୟରେ ସେ ଅବହେଳା କରିଛନ୍ତି। ଦେଖନ୍ତୁ, ଆଶ୍ଚର୍ଯ୍ୟଜନକ ଭାବରେ ଆପଣ ଶୁଣିଲେ ଏହାକୁ ନିନ୍ଦା କରିବେ, ତହସିଲଦାର ମହୋଦୟ କହୁଛନ୍ତି ଯଦି ସେ ତାଡ଼ି ଦେଇଛନ୍ତି, ଯଦି ସେ ମୁରମ ଖୋଳିଛନ୍ତି ବା ବେଆଇନ ଭାବରେ ଉତ୍ତୋଳନ କରିଛନ୍ତି, ତାଙ୍କୁ ଆମେ ପେନାଲ୍ଟି କରିବୁ। ଫୌଜଦାରୀ ମକଦ୍ଦମାକୁ ଯିବାକୁ ଡରୁଛନ୍ତି, କାହା ଚାପରେ ସେ ଫୌଜଦାରୀ ମକଦ୍ଦମାକୁ ଯାଉନାହାନ୍ତି, କହୁଛନ୍ତି ଆମେ ପେନାଲ୍ଟି କରିକି ତାଙ୍କୁ ଛାଡ଼ିଦବୁ। ଏ କଥା ଯଦି ଆମେ ଚାପ ଦେଇନଥାନ୍ତୁ, ଲୋକମାନେ ଯଦି ପ୍ରତିବାଦ କରିନଥାନ୍ତେ, ତାହେଲେ ବେଆଇନ ଭାବରେ ତାଡ଼ିବା ପଛରେ ମୁଁ କାହିଁକି ନା କାହିଁକି ଅନୁମାନ କରୁଛି, ଗୋଟେ ବିଧିବଦ୍ଧ ଭାବରେ ଯୋଜନାବଦ୍ଧ ଭାବରେ ଯାହା ଆପଣ ସୂଚଉଛନ୍ତି, ରାଜନେତା ବିଶେଷ ଭାବରେ ବଡ଼ଚଣା ବିଧାୟକଙ୍କର ତଥା କଥିତ ଆଗଧାଡ଼ିର ଚେଲାଚାମୁଣ୍ଡା ମାନେ, ଦର୍ପଣ ତହସିଲଦାର ଏବଂ କିଛି ପୋଲିସ ପ୍ରଶାସନିକ ଅଧିକାରୀଙ୍କର ତଳିଆ କର୍ମଚାରୀ ଏବଂ ମାଇନୋରିଟି ରିଲେସନ ବିଭାଗର ଯୋଉ ଅଧିକାରୀମାନେ, ଇଏ ପୁରା ମଧୁଚନ୍ଦ୍ରିକା ହେଇକିରି ଲକ୍ଷ ଲକ୍ଷ ଟଙ୍କାର ମୁରମ ହଡପ କରିବା ପାଇଁ ଯୋଜନା କରିଥିଲେ। ଦର୍ପଣ ତହସିଲଦାରଙ୍କର ଗୋଟେ ନିଆରା ଯୁକ୍ତି ହଉଛି ଯଦି କୌଣସି ଜାଗାରେ ଅଭିଯୋଗ ଆସୁଛି, ଧରା ପଡୁଛି, ପେନାଲ୍ଟି କର, ତାକୁ ଛାଡି ଦିଅ। ଗୋଟିଏ ଗୋଟିଏ ଗାଡି 10-15 ଥର ମୁରମ ତାଡିଲା ପରେ ମଧ୍ୟ ପେନାଲ୍ଟି କରି ତାକୁ ଛାଡି ଦିଆଯାଉଛି, ତାଙ୍କ ଗାଡିର ରେଜିଷ୍ଟ୍ରେସନ ରଦ୍ଦ କରିବା ପାଇଁ ଲେଖା ଯାଉନାହିଁ। ବିଧିବଦ୍ଧ ଭାବରେ ଚୋରିକି ପ୍ରୋତ୍ସାହନ ଦବା ପାଇଁ ବା ଲେଜିଟିମେଟ୍ କରିବା ପାଇଁ ପେନାଲ୍ଟି କରୁଛନ୍ତି ଦର୍ପଣ ତହସିଲଦାର। ରାଜସ୍ୱ ଯିଏ ରହିଛନ୍ତି, ରାଜସ୍ୱ ମନ୍ତ୍ରୀ ଯିଏ ରହିଛନ୍ତି, ତାଙ୍କ ନଜରକୁ ଆସୁନି କି ଏସବୁ ଘଟଣା? ଆଶ୍ଚର୍ଯ୍ୟ ଲାଗୁଛି ରାଜ୍ୟରେ ଯେମିତି ପ୍ରଶାସନ ସ୍ଥାଣୁ ହେଇଯାଇଛି, ରାଜନେତା ମାନଙ୍କର ଭୂମିକା କିଛି ନାହିଁ, ମନ୍ତ୍ରୀ ମାନଙ୍କର ଭୂମିକା କିଛି ନାହିଁ, ପ୍ରଶାସନିକ ଅଧିକାରୀ ମାନଙ୍କର କଲମରେ ବାନ୍ଧି ହେଇଯାଇଛନ୍ତି ରାଜନେତା ମାନେ, ମନ୍ତ୍ରୀଙ୍କର ଭୂମିକା ଗୌଣ ହେଇଯାଇଛି, ସେଇଥିଲାଗି ଏମାନଙ୍କର ମୁହଁ ବଢି ଯାଇଛି। ସେ ତ ନାଇଁ, କମ୍ପାନୀ ପ୍ରତି ସମର୍ପିତ ହବା,
ଏବଂ କମ୍ପାନୀ ପ୍ରୀତି ଏଇଟା କିଛି ନୂଆ କଥା ନୁହେଁ। ଆପଣ ଦେଖିଛନ୍ତି ଯାଜପୁରରେ ମଧ୍ୟ ପ୍ରଣବ ବଳବନ୍ତରାୟଙ୍କ ନାଁରେ ବି ଏମିତି ଅଭିଯୋଗ ଆସିଛି ଆଗରୁ। ଏବେ ବଞ୍ଚଡ଼ା ବିଧାୟକ ଆସିଛନ୍ତି, ତା ସାଥିରେ ଭିଡ଼େଇକି ଆସିଛନ୍ତି ସାଂସଦ ଶର୍ମିଳା ସେଠୀ। କିନ୍ତୁ କଥା ଉଠୁଛି କି ଏତେ ସବୁ ଘଟଣା ପରେ ବି ଯାହା ଆପଣ କହୁଛନ୍ତି କି ଯେଉଁଭଳି ଭାବରେ ନିୟମକୁ ଟୋଟାଲି ଉଲ୍ଲଙ୍ଘନ କରାଯାଇଛି, ନିୟମକୁ ବିଲକୁଲ ବେଖାତିର କରାଯାଇଛି ଏବଂ ରାମକୋ ପାଇଁ ଟୋଟାଲି ଭାବରେ ସମର୍ପିତ ହୋଇଯାଇଛନ୍ତି, ତ ଏ ପ୍ରସଙ୍ଗ ଏବେ ସାମ୍ନାକୁ ଆସିବା ପରେ କାହିଁକି ତ୍ୱରିତ ପଦକ୍ଷେପ ନିଆଯାଉନି? କାହିଁକି ସାମାନ୍ୟ ଭାବରେ ତହସିଲଦାର କହିଦେଉ କି ଯଦି ଅଭିଯୋଗ ଆସେ ତାହେଲେ ତଦନ୍ତ ହବ? ଏପର୍ଯ୍ୟନ୍ତ କହିନାହାନ୍ତି କି ଅଭିଯୋଗ ଯଦି ଆସିଛି ମୁଁ ତଦନ୍ତ କରିବି, ଆସେ ଯଦି ସେ ତଦନ୍ତ କରିବେ, ଏ କଥା କହିଛନ୍ତି ସେ। ତହସିଲଦାର ଦର୍ପଣ ତହସିଲଦାରଙ୍କୁ ମେ ମାସରେ ଅଭିଯୋଗ କରାଯାଇଥିଲା, ଆଜି ସେ କଲ ଡାଇଲିଷ୍ଟ ଅଛି, ମୋର ରେକର୍ଡ ଅଛି। ମୁଁ ତହସିଲଦାରଙ୍କୁ ମେ ମାସରେ ଅଭିଯୋଗ କରିଥିଲି, ସେଇ କମ୍ପାନୀ ସେଇ ଜାଗାରେ କରାଯାଉଥିଲା, ମୁରମ ଉତ୍ତୋଳନ କରାଯାଉଥିଲା, ଲୋକମାନେ ବନ୍ଦ କରିଥିଲେ, ରାତି 12 ବେଳେ ଲୋକ ବାନ୍ଧିକି ରଖିଥିଲେ ସେଠିକାର ଉତ୍ତୋଳନ କରୁଥିବା ଗାଡିର ଡ୍ରାଇଭର ମାନଙ୍କୁ ଏବଂ ଗାଡିରେ ଯୋଉ ଯାଇଥିବା ମାଫିଆ ମାନଙ୍କୁ। ପୋଲିସ ପ୍ରଶାସନରେ ସେଠି ରେସ୍କ୍ୟୁ କରାଯାଇଥିଲା ଏବଂ ଆଜି ପୁଣି ପୁଣି ସେଇ କମ୍ପାନୀ ସେଠାରେ ବେଆଇନ ଭାବରେ ଉତ୍ତୋଳନ କରୁଛି, ପୁଣି ଏଥର ନୂଆ ଢଙ୍ଗରେ କରୁଛି ବୋଲି ସରକାର କହୁଛନ୍ତି, ନିୟମ ଆଣୁଛନ୍ତି, କିନ୍ତୁ ଏଠି ତ ଖୁଲମଖୁଲା ଦୁର୍ନୀତି ହଉଛି। ଦର୍ପଣ ତହସିଲଦାର ମହୋଦୟଙ୍କ ଗୋଚରରେ ସମସ୍ତ ଜିନିଷ ଘଟୁଛି, ସମସ୍ତ ବେଆଇନ କାମର ସୁରକ୍ଷା ଦର୍ପଣ ତହସିଲଦାର ମହୋଦୟ ଦଉଛନ୍ତି ବୋଲି ମୁଁ ଅନୁମାନ କରୁଛି। ତ ତହସିଲଦାରକୁ ଏଠି ଏଠି କାଠଗିରାକୁ ତହସିଲଦାର, ତା ସହିତ କ୍ଷୁଦ୍ର ଜଳସେଚନ ବିଭାଗର ଅଧିକାରୀ ଆସିବା ଦରକାର କି? ଖାଲି ତହସିଲଦାର ଆଉ କ୍ଷୁଦ୍ର ଜଳସେଚନ ବିଭାଗର ଅଧିକାରୀ ସମ୍ପୃକ୍ତ ଥିଲେ ସାହସହୀନତା ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଏଠି ଯିଏ ନେତୃତ୍ୱ ନଉଛନ୍ତି, ବଡ଼ ପଣ୍ଡା ମାନଙ୍କର ଭୂମିକା ତଦନ୍ତ ପରିସର ଭିତରକୁ ଅଣାଯିବା ଦରକାର, ନହେଲେ ଏତେ ସାହସ ଅନ୍ତାନି ସେ କମ୍ପାନୀର ଦିନ ଦ୍ୱିପହରେ ସେ ଜାଗାରେ ମୁରମ ତାଡିବା ନାଁରେ ଆତଙ୍କ ରାଜ କରିବା। ଆଜି ଆହୁରି ଗୋଟେ ଚାଞ୍ଚଲ୍ୟକର ତଥ୍ୟ ଆସିଛି, ଯୋଉ ତମ୍ବୁ ସେମାନେ ଟାଣିଥିଲେ, ଲୋକମାନେ ଯେତେବେଳେ ବିରୋଧ କଲେ ଲୋକମାନଙ୍କୁ ଧମକ କରାଯାଉଛି ଯେ ତମେ ଆମ ତମ୍ବୁ ପୋଡିଦେଲ, ମାନେ ଆଶ୍ଚର୍ଯ୍ୟଜନକ ଭାବରେ ନିଜେ ତମ୍ବୁ ସେଇ ଯୋଉ ତମ୍ବୁକୁ ପୋଡି ଦେଇ ଲୋକମାନଙ୍କ ନାଁରେ ଅଭିଯୋଗ କରିବା ପାଇଁ କମ୍ପାନୀ ପ୍ରୀତି ପୁଣି ତାପରେ ଗୁଣ୍ଡାରାଜ ଗୋଟେ ନୂଆ ମୋଡ ନବା ପାଇଁ ଲୋକମାନଙ୍କ ନାଁରେ ତାଙ୍କ ତମ୍ବୁ ପୋଡି ଅଭିଯୋଗ କରିବା ନାଁରେ ମଦ ପିଇକିରି କିଛି ମାଫିଆଙ୍କୁ ପଠେଇ ସେ ତମ୍ବୁ ପୋଡିକିରି ଲୋକଙ୍କୁ ଧମକ ଦିଆଗଲାଣି ଯେ ତମେ ଆମ ତମ୍ବୁ ପୋଡି ଦେଇଛ, ଥାନାରେ ଅଭିଯୋଗ ତମ ନାଁରେ ଦିଆଯିବ। ଠିକ ଅଛି, ତ ନାୟକ ଆପଣଙ୍କ ଶେଷ ପ୍ରତିକ୍ରିୟା ତ ନେବି, କିନ୍ତୁ ତା ପୂର୍ବରୁ ସହିତ ଦତ୍ତ ଆପଣଙ୍କର ଶେଷ ପ୍ରତିକ୍ରିୟା ନେବି। ଯଦି ଏଭଳି ଅଭିଯୋଗ ଆସୁଛି ତାହେଲେ ନିୟମ କ'ଣ କହୁଛି, ସେ କମ୍ପାନୀ ବିରୁଦ୍ଧରେ କ'ଣ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବ, ଯେଉଁ ମାଫିଆମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେବା ଯିବା ଦରକାର, ମାନେ ଆଇନଗତ କ'ଣ ଦିଗ ରହିଛି ତ ଦତ୍ତ? ମୋର କଥା ହେଉଛି ସରକାର ନିୟମ କଲେ ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ସରକାରୀ ସମ୍ପୃକ୍ତ ଅଫିସରମାନଙ୍କୁ ଜାଗାରେ ଉପସ୍ଥାପିତ କଲେ, ଯଦି ସମ୍ପୃକ୍ତ ଅଧିକାରୀମାନେ ତାର କାର୍ଯ୍ୟ କରିବେ ନାହିଁ, ତାକୁ ଦେଖିବେ ନାହିଁ, ଯଦି ଅନ୍ୟ କାହା ଚାପରେ ବି ବଶବର୍ତ୍ତୀ ହେଉଥିବେ, ଦାୟିତ୍ୱ ସେ ଅଧିକାରୀ, ତେଣୁ ତାଙ୍କୁ ଦଣ୍ଡ ଦେବା ଉଚିତ। ଯାହା ବିଧାନ କହିବ ଦଣ୍ଡ ଦେବା ଉଚିତ। କି ପ୍ରକାର ଦଣ୍ଡ ଦିଆଯାଇ ପାରେ, କ'ଣ ଆଇନ କ'ଣ କହୁଛି, କି ପ୍ରକାର ଦଣ୍ଡ ସେମାନେ ଏଭଳି ଲୋକଙ୍କୁ ତୁରନ୍ତ ସେ କାର୍ଯ୍ୟରୁ ଅବ୍ୟାହତି ଦେବା ଦରକାର। ସୀତ ନାୟକ ଆପଣଙ୍କ ଶେଷ ପ୍ରତିକ୍ରିୟା ନେବି, ଯୋଉ ବର୍ତ୍ତମାନ ଯାଜପୁରରେ ଯୋଉ ଦୃଶ୍ୟ ସାମ୍ନାକୁ ଆସିଛି, ଏଠି ପ୍ରଶ୍ନ ଉଠୁଛି କେବେ ବନ୍ଦ ହେବ ଏଇ ଯୋଉ ଚୋରା ଚାଲାଣ, କେବେ ଏଇ ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆପଣଙ୍କ ଶେଷ ପ୍ରତିକ୍ରିୟା ହିସାବରେ କ'ଣ ରଖିବେ? ମୁଁ ଆଶା ରଖିବି ନୂଆ ଜିଲ୍ଲାପାଳ ନୂଆ ଏସ୍ପିଙ୍କ ନେତୃତ୍ୱରେ ମାଫିଆ ମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ପ୍ରଶାସନ ଆମକୁ ଯୋଉ ପ୍ରତିଶ୍ରୁତି ଦେଇଛି ତାକୁ ନିଶ୍ଚିତ ଭାବରେ ପାଳନ କରିବେ, କିନ୍ତୁ ସନ୍ଦେହ ସୃଷ୍ଟି ହେଉଛି ବିଜୁ ଜନତା ଦଳର ରାଜ୍ୟକୁ ଚଲାଉଥିବା ବଡ ପଣ୍ଡା ମାନେ ଆମ ଜିଲ୍ଲାରେ ଯେହେତୁ ମାମଲତ କରୁଛନ୍ତି, ନେତୃତ୍ୱ ନଉଛନ୍ତି, ତେଣୁ ମୁଁ ସନ୍ଦେହ ପ୍ରକାଶ କରୁଛି ଯେ ପ୍ରଶାସନିକ ଅଧିକାରୀ ମାନେ ନିରପେକ୍ଷ ଭାବରେ କାମ କରିବେ, ଏ କଥାକୁ ନେଇକରି ମୁଁ ସନ୍ଦିହାନ। ଏବଂ ସବୁଠାରୁ ବଡ କଥା ହେଲା କି ଜିଲ୍ଲା ପ୍ରଶାସନ ଆପଣଙ୍କୁ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ଘଟଣାର ତଦନ୍ତ ହେବ ଏବଂ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତ ଦେଖିବାର କଥା ଜିଲ୍ଲା ପ୍ରଶାସନ ନିରପେକ୍ଷ ଭାବେ କେବେ ତଦନ୍ତ କରୁଛି ଏବଂ ଏ ଘଟଣାରେ ଯେଉଁମାନେ ସାମିଲ ରହିଛନ୍ତି ସେମାନଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଏବଂ ଏ ଯେଉଁ ମାଲାମାଲ ହେଉଛନ୍ତି ଦିନ ଦ୍ୱିପହରେ ଖଣିଜ ଦ୍ରବ୍ୟ ଲୁଟି ମାଫିଆମାନେ ଏମାନଙ୍କୁ କେବେ ଗିରଫ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସୀତ ନାୟକ, ଆମ ସାଥିରେ ଆଲୋଚନା କରିଥିଲେ ବିଜେପି ସାଧାରଣ ସମ୍ପାଦକ ଅମର ନାୟକ, ଆମ ସାଥିରେ ରହିଥିଲେ ପୂର୍ବତନ ପ୍ରଶାସନିକ ଅଧିକାରୀ ବସନ୍ତ। ଆପଣମାନଙ୍କ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ସମୟ ଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ନମସ୍କାର।